ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧୀନସ୍ଥ ଢଉଗାଁ ଛକରେ ଥିବା 8ଟି ଦୋକାନରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଚୋରି କରିଛନ୍ତି। ଦୁର୍ବୃତ୍ତମାନେ ବିପିନ ଭଞ୍ଜ, ସନ୍ତୋଷ ପାଣିଗ୍ରାହୀ, ସନ୍ତୋଷ ମହାନ୍ତି, ଲିଙ୍କନ ମହାନ୍ତି, ପ୍ରମୋଦ ପ୍ରଧାନ, ଏନ୍ ତ୍ରିନାଥ ରେଡ୍ଡି, ଏନ୍ ଦିଲ୍ଲୀପ ରେଡ୍ଡି ଓ ପ୍ରକାଶ ସ୍ୱାଇଁଙ୍କ ଦୋକାନ ଭାଙ୍ଗି ଚୋରି କରିଛନ୍ତି। ଆଜି ସକାଳେ ଦୋକାନୀମାନେ ଦୋକାନକୁ ଆସିଥିବା ସମୟରେ ତାଲା ଭାଙ୍ଗି ଦୋକାନରୁ ଦୋକାନ ସାମଗ୍ରୀ ଓ ଦୋକାନରେ ଥିବା ଟଙ୍କା ଚୋରି ହେବାର ଦେଖିବାକୁ ପାଇଥିଲେ। ଏନେଇ ସେମାନେ ମିଳିତ ଭାବରେ ଯାଇ ଧରାକୋଟ ଥାନାରେ ଏକ ଏତଲା ଦେଇଛନ୍ତି। ଏପଟେ ଧରାକୋଟ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚୋରି ହୋଇଥିବା ଦୋକାନ ଗୁଡ଼ିକୁ ଯାଞ୍ଚ କରିଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଚୋରି କରିବା ସମୟରେ କିଛି ଦୃଶ୍ୟ ମଧ୍ୟ ନିକଟରେ ଥିବା ଏକ ଦୋକାନର ସିସିଟିଭି ଫୁଟେଜରେ କଏଦ ହୋଇଛି। ତେଣୁ ଆଶା କରାଯାଉଛି ଯଥାଶୀଘ୍ର ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେବ। ଧରାକୋଟରୁ ଆଶିଷ କୁମାର ପାତ୍ରଙ୍କ ରିପୋର୍ଟ, ଅମୃତ ଟିଭି।